ହାଏ ଫ୍ରେଣ୍ଡ, ଏଇଟା ମୋର ଏଇଟା ଗେଣ୍ଡୁ ଗଛ। ଏ ଶୀତ ଦିନ ପାଇଁକା ଏ ଗେଣ୍ଡୁ ଗଛ ଆଣିଥିଲି। ବୋଉ ମୋତେ ପଠେଇଥିଲା। ଏ ଚେର ହେଇଯାଇଛି, ତାକୁ ମୁଁ ଏକାଠି ମାଟିରେ ପୋତି ଦେଇଥିଲି। ମୋତେ ଟାଇମ୍ ନଥିଲା। 2 ଦିନ ପୂର୍ବରୁ ମୁଁ ଆକୁ ପୋତିଥିଲି। ମୁଁ ତାକୁ ଆଜି ମୋତେ ଟିକେ ଟାଇମ୍ ହେଲା, ସେଥିଲାଗି ଏ ମାଟି ମୁଁ ଛାତ ଉପରେ, କିଚେନ୍ ଗାର୍ଡ଼େନ୍ ମୋର ବାହାରିଥିଲା, ଛାତ ଉପରେ ମୁଁ ଶୁଖେଇ ଦେଇଥିଲି। ଏଇ ମାଟିରେ କିଛି ପ୍ରସ୍ତୁତ କରିବା କୁଣ୍ଡରେ କିଛି ଲଗେଇବା ପାଇଁ। ମୋ ଛୋଟ ଛୋଟ କୁଣ୍ଡ ଇଏ। ଏ ମାଟିରେ ମୁଁ କିଛି କମ୍ପୋଷ୍ଟ ଦେଇଥିଲି, ଆଉ କିଛି ଲିମ୍ ଖଲି, ଆଉ କିଛି ସୋରିଷ ପିଡ଼ିଆ, ଆଉ ଏକାଠି ଦେଇକି ମିକ୍ସ କରିଦେବା। ଏଠି ମୋର ଅଳ୍ପ ମାଟି ଅଛି, ସେଥିଲାଗି ମୁଁ ଅଳ୍ପ କୁଣ୍ଡ ପ୍ରସ୍ତୁତ କରିଛି। ମାଟି ମୁଁ ଆଉ ଆଣିଲେ ଏ କିଚେନ୍ ଗାର୍ଡ଼େନ୍ରେ ଅଛି, ଆଉ କିଛି ଶୁଖେଇ ଦେବି ମାଟି। ଆଜି ଶୁଖେଇ ଦେଲେ କାଲିକି ପହରଦିନ ଲଗେଇଦେବି ଗେଣ୍ଡୁ ଗଛ। କାହିଁକି 2 ଦିନ ପୂର୍ବରୁ ଇଏ ରହିଲାଣି ନା, ବେଶୀ ଖରାପ ହେଇଯିବ। ସେଥିଲାଗି ମୁଁ ଏ କୁଣ୍ଡରେ ପ୍ରସ୍ତୁତ କରିବି। ଆଉ ଯେଉଁ ହୋଲ୍ ଅଛି, ଏଇଟା ମୋର କୋଡ଼ୁଅଟା। ସେ କୋଡ଼ୁଅଟା ଯେଉଁ ଅବଢ଼ା ହାଣ୍ଡି ଅଛି, ସେଇ କୋଡ଼ୁଅ ତାକୁ ମୁଁ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରିଦେଲି। କରିଦେଇକି ଯେଉଁ ହୋଲ୍ ଅଛି, ତା ଦେହରେ ଥୋଇଦେବା। କାହିଁକିନା ମାଟିଟା ପାଣି ଦେଲେ ମାଟିଟା ତଳକୁ ବହିବ ନାହିଁ। ସେଥିଲାଗି ମୁଁ ବୁଜି ହୋଲ୍ଟା ବୁଜି ହେବ ନାହିଁ। ଇଏ ମାଟି କିଛି ପ୍ରସ୍ତୁତ କରିଦେବି, ଆଉ କିଛି ଗଛ ମୁଁ ରଖିଦେବି। ଆଉ ଗ୍ରୋ ବ୍ୟାଗ୍ ବି ଅଛି। ଗ୍ରୋ ବ୍ୟାଗ୍ରେ ମୁଁ ନୂଆ ଛାତ ମୋର ସେପଟେ ହେଇଛି, ସେଠି ମୁଁ କିଛି ଗଛ ଲଗେଇଦେବି। ଏଇଠି ଅଳ୍ପ କି ଗଛ ଆର ବି ବଡ଼ ଡେଙ୍ଗା ଡେଙ୍ଗା ହେଇଯାଇଛି ନା, ନାଡ଼ ଗୁଡ଼ା ଲମ୍ବା ଲମ୍ବା ହେଇଯାଇଛି। ଦେଖିବି, ପାଣି ଦେବି, ବଞ୍ଚିଯିବ ତ ନିଶ୍ଚୟ। ଚେର ଆସିଯାଇଛି, ମୁଁ ପୋତି ଦେଇଥିଲି, ସେଥିଲାଗି ଓଦା ଜାଗାରେ ରଖିଦେଇଥିଲି। ଆପଣମାନେ ଯେତେବେଳେ ବି ଗଛ ପୋତନ୍ତୁ ନା କାହିଁ, କିଛି 2 ଦିନ ପାଇଁ ଛାଇ ଜାଗାରେ ରଖିଦେବେ। ପାଣି ଦେଇକି, ଭଲ ଭାବରେ ପାଣି ଦେଇକି ତାକୁ ଛାଇ ଜାଗାରେ ରଖିଦେବେ। ତାପରେ 2 ଦିନ ପରେ ଟିକେ ଖରାକୁ ବାହାର କରିବେ। କାହିଁକିନା ଏଇଟା ଛୋଟ ଛୋଟ ଗଛ, ତା ଚେର ଝାଉଁଳି ଯିବ ଖରା।